ସବୁ ସଫିସିଏଣ୍ଟ ଅଛି ହେଇଗଲା ସମସ୍ତେ ସେଇଟା ବଳୁ ପଛେ କିଛି ଅସୁବିଧା ନାହିଁ ସମସ୍ତେ ହେଇଯିବା ଦରକାର। କେତେ ପଇସା?
ଭାଙ୍ଗି ଦିଅ ବାଗେଇକି ଦିଅ। ଏ ଅବାଗିଆ କରିଦେଲ ମତେ। ଓହୋ ତମକୁ ଦେବି ବାଗେଇକି। କ'ଣ ଦେଲ? ଆରେ କ'ଣ ଆଣିଥିଲ କ'ଣ? ଶୁଖିଲାଟାରେ ଆସିଛ କର୍ତ୍ତି ରାତି 8ଟା ବେଳକୁ ମୁଁ କର୍ତ୍ତି ହେବି ବୋଲିକି ଦୌଡ଼ିଛନ୍ତି ସବୁ। ସେ ତ ହେଲେ କେହି ତ ହଉନଥିଲେ ଲାଷ୍ଟକୁ ଜଣେ ତ ବାହାରିଲେ ନାଇଁ ଯାହାହେଲେ ବାହାରିଲେ ବୋଲିକି କ'ଣ ଗୋଟେ ସୁନା ଜିନିଷ କରିବନି ତମେ? ନିହାତି 50 ଗ୍ରାମର ଖଣ୍ଡେ ସୁନା ଜିନିଷ କରିବା କଥା। ବ୍ରେସଲେଟ୍ଟେ ଦିଅ, ଆଉ କିଛି ଦରକାର ନାହିଁ ହେଲା।